ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ କଥାଟେ ସେୟାର କରିବି। ଆମ ଚାରିପାଖରେ ବହୁତ ସାରା ଲୋକ ଥାନ୍ତି, ଯେଉଁମାନେ ଆମର ଅସୁବିଧା ସମୟରେ ଆମ ହାତ ଛାଡ଼ି ଦିଅନ୍ତି। ଆପଣମାନେ ତାଙ୍କର ଯେତେ ଉପକାର କରିଥିଲେ ବି ଯଦି ଆପଣ କିଛି ସମୟ ଅସୁବିଧାରେ ପଡ଼ିଯାନ୍ତି ନା, ସେ ସମୟରେ ସେ ତାଙ୍କ ଅସଲ ରୂପ ଦେଖାଇ ଦିଅନ୍ତି। କିନ୍ତୁ ସମୟଟା ସବୁବେଳେ ଖରାପ ଚାଲେନି। ଦିନେ ନା ଦିନେ ଆପଣଙ୍କର ଭଲ ସମୟ ଆସେ। ଆଉ ଠିକ୍ ସେତିକିବେଳେ ଆପଣ ନୋଟିସ୍ କରିଥିବେ, ସେଇ ଯେଉଁ ଲୋକମାନେ ଆପଣଙ୍କ ମୁହଁକୁ ଅସୁବିଧା ସମୟରେ ଚାହିଁନଥିବେ, ସେଇ ସମୟରେ ପୁଣି ଆସି ଚାହିଁବେ। ଯେତେବେଳେ ଆପଣଙ୍କର ଭଲ ସମୟ ଆସିବ, ଆପଣଙ୍କୁ ରାଗ ଲାଗିବ, ଆପଣ ତାଙ୍କ ମୁହଁକୁ ଅନେଇବା ପାଇଁ ଇଚ୍ଛା କରିବେନି। କିନ୍ତୁ ମୋ ମତରେ, ମାନେ ମୋ ମତରେ ନୁହେଁ, ମୁଁ ବହୁତ ରାଗି ଆଉ ମୁଁ ବହୁତ ଜିଦ୍ଦିଆ ମଧ୍ୟ। ଯାହା ମୁଁ ଚାହିଁବିନି, ଚାହିଁବିନି। କିନ୍ତୁ ମୋ ଦିଦି ସବୁବେଳେ ମୋତେ କୁହେ, ମାନେ ମୋ ଦିଦିର ଗୋଟେ ନେଚର୍, ତାକୁ ଯେତେ ଯାହା କରିକି ଗାଳି କଲେ, ମନ୍ଦ କଲେ, ତାକୁ ଦି ଜାବଡ଼ା ବସାନ୍ତୁ, ତାପରେ ଯଦି ତାକୁ ପୁଣି ଡାକିବେ, ତାହେଲେ ସେ ଆସିକି ଆପଣଙ୍କ ପାଖରେ ବସିବ। କାହିଁକି ନା ସେ ସବୁବେଳେ କୁହେ, ଜୀବନରେ ମରିଗଲା ପରେ କ'ଣ ଆମେ ନେଇକି ଯିବା? କିଛି ନେଇକି ଯିବାନି। ସେମାନଙ୍କ ମୁହଁକୁ ଚାହିଁବାକୁ ଇଚ୍ଛା ହୁଏନି। କିନ୍ତୁ ନା, ସେମିତି ନୁହେଁ। ଆପଣମାନେ ତାଙ୍କୁ କ୍ଷମା କରିଦେବେ ଆଉ ତାଙ୍କ ସାଙ୍ଗେ ମିଳିମିଶିକି ରହିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଗଲାବେଳେ ଆମେ ତ କିଛି ନେଇକି ଯିବାନି। ଚାରି କାନ୍ଧ ଦେବା ପାଇଁକି ବି ଲୋକ ମିଳିବେ କି ନାହିଁ, ସେମିତି ଠିକ୍ ନାହିଁ। କାହାର କେଉଁ ସମୟରେ ଜୀବନ ଯିବ, କେଉଁଠି ଯିବ, ସେ ଶରୀରଟା ମାନେ ଗୋଟା ହେଇକି ଥିବ କି ନଥିବ। ଆଜିକାଲିକା ଆକ୍ସିଡେଣ୍ଟରେ ବି ବହୁତ ଶରୀର ପୁରା ବାଟି ହେଇଯାଉଛନ୍ତି। ପୋଡ଼ିବା ପାଇଁ ବି ଆପଣଙ୍କର ଶରୀରଟା ବି ମିଳି ନପାରେ। ତେଣୁ ଆମ ସଂସାରରେ ରାଗ, ରୁଷା, ଅଭିମାନ କରି ଲାଭ କ'ଣ? ଆଉ ଯଦି ସେଇମାନେ, ଯେଉଁମାନେ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ହାତ ଛାଡ଼ି ଦେଉଛନ୍ତି, ଯଦି ସେଇମାନଙ୍କ ପରିକା ଆପଣ ହେବେ, ତାହେଲେ ଆପଣଙ୍କ ଆଉ ତାଙ୍କ ଭିତରେ ପାର୍ଥକ୍ୟ କ'ଣ? ମୂର୍ଖମାନେ ତ କେବେ ବୁଝିପାରିବେନି। ତେଣୁ ଯଦି ଆପଣମାନେ ଟିକେ ନାକୁ ପାଠଶାଠ ପଢ଼ି ଶିକ୍ଷିତ ହେଇଥିବେ, ତାହେଲେ ସେମାନଙ୍କୁ କ୍ଷମା କରିଦେବାଟା ଠିକ୍। ବୁଝିଲେ?